ନମସ୍କାର, ଭାଗ୍ୟ ଭବିଷ୍ୟତକୁ ସ୍ୱାଗତ କରୁଛି, ମୁଁ ସ୍ୱପ୍ନା। ଆଜିର ବିଷୟବସ୍ତୁ ହେଉଛି ଶିକ୍ଷା। ଆପଣଙ୍କ ପ୍ରଶ୍ନ ରହିବ, ତେବେ ଆପଣଙ୍କ ପ୍ରଶ୍ନର ଉତ୍ତର ରଖିବେ ଜ୍ୟୋତିର୍ବିଦ ଡକ୍ଟର ରାଜକିଶୋର ପାଣି ଆମ ସହିତ ଅଛନ୍ତି। ତେବେ ଆଜିର ଯାହା ବିଷୟବସ୍ତୁ ରହିଛି, ତେବେ ଶିକ୍ଷା କ'ଣ ସମସ୍ୟା ରହିଛି ଆପଣଙ୍କର, ତାହାର ସମସ୍ୟାର ସମାଧାନ କରିବେ ଜ୍ୟୋତିର୍ବିଦ ଯାହା ରହିଛନ୍ତି ଡକ୍ଟର ରାଜକିଶୋର ପାଣି। ସାର୍, ବିଷୟବସ୍ତୁ ଉପରେ ଆପଣ କିଛି କହିବାକୁ ଚାହିଁବେ? ଆଜ୍ଞା ଆଜ୍ଞା, ଆମେ ବର୍ତ୍ତମାନ ଶିକ୍ଷା ଉପରେ ଏଜୁକେସନ୍ ଉପରେ ବିଚାର କରୁଛନ୍ତି। ବିଶେଷ କରି ଶିକ୍ଷା ବିଷୟରେ ଯେତେବେଳେ ଆମେ ଦେଖିବା, ବୃହସ୍ପତି ବିଦ୍ୟାର କାରକଗ୍ରହ, ଯେତେବେଳେ ଆପଣଙ୍କ ଜାତକରେ ବୃହସ୍ପତି ବହୁତ ଭଲ କଣ୍ଡିସନ୍ ଅଛି, ତାହେଲେ ଆପଣ ବିଦ୍ୟା କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି କରିଥାନ୍ତି। ଯଦି ଆପଣଙ୍କର ବୁଧ ମଧ୍ୟ ବହୁତ ଭଲ ଅଛି, କାହିଁକିନା ବୁଧ ବୁଦ୍ଧିର କାରକଗ୍ରହ, ଇଣ୍ଟେଲିଜେନ୍ସର କାରକଗ୍ରହ, ଯଦି ଆପଣଙ୍କ ଜାତକରେ ବୁଧ ଭଲ ଅଛି, ତାହେଲେ ଆପଣଙ୍କର ଇଣ୍ଟେଲିଜେନ୍ସ ବହୁତ ଭଲ ରହିବ ଯାହା ବି ଆପଣ ପଢ଼ୁଛନ୍ତି। କାହିଁକିନା ବିଦ୍ୟାର କାରକ ବୃହସ୍ପତି ଆପଣଙ୍କୁ, ଯଦି ବୁଧ ବି ବହୁତ ଭଲ ଅଛି, ତାହେଲେ ବିଦ୍ୟା ଯାହା ଆପଣ ପଢ଼ୁଛନ୍ତି ତାହା ଆପଣ ରିଟେନ୍ ରହିବ। ତାପରେ ପରେ ଆପଣ ଯେତେବେଳେ ଦେଖିବେ, ଶୁକ୍ର ଆପଣଙ୍କର ବିଦ୍ୟାର କାରକ ମଧ୍ୟ, ଫାଇନ୍ ଆର୍ଟସ୍କୁ ଇନ୍ଫ୍ଲୁଏନ୍ସ ଶୁକ୍ରର ରହିଲେ ଫାଇନ୍ ଆର୍ଟସ୍ରେ ଆପଣ ବହୁତ ଭଲ ଯାଇଥାନ୍ତି। ଶୁକ୍ର ଯଦି ଆପଣଙ୍କର ବହୁତ ଭଲ ଅଛି, ତାହେଲେ କଳା କ୍ଷେତ୍ରରେ କଳା ଶିକ୍ଷା ଆପଣ ଗ୍ରହଣ କରିପାରିବେ, ତ ବହୁତ ଭଲ ରହିଥାଏ ଯଦି ଆପଣଙ୍କ ଜାତକରେ ବୃହସ୍ପତି ସହିତ ବୁଧ, ତାପରେ ଆପଣଙ୍କର ଶୁକ୍ର ଯଦି ବହୁତ ଭଲ ଅଛି, ତାହେଲେ ବିଦ୍ୟା କ୍ଷେତ୍ରରେ ଗୋଟେ ଇଣ୍ଡିଭିଜୁଆଲ୍ ବହୁତ ଭଲ ଉନ୍ନତି କରିଥାଏ। ତେବେ ଆମ ସହିତ ଯୋଡ଼ି ହୋଇଛନ୍ତି ଯାଜପୁରରୁ ଅମିତ ପଟ୍ଟନାୟକ। ତେବେ ଅମିତ, କ'ଣ ରହିଛି ଆପଣଙ୍କ ପ୍ରଶ୍ନ? ତେବେ ଅମିତ, ଆପଣ ଶୁଣିପାରୁଛନ୍ତି? ହଁ ଆଜ୍ଞା ମ୍ୟାଡମ୍, ନମସ୍କାର। ନମସ୍କାର, ଆପଣଙ୍କ କ'ଣ ପ୍ରଶ୍ନ ରହିବ ଆଜିର ଯାହା ବିଷୟବସ୍ତୁ? ଜାଣିବାକୁ ଚାହୁଁଥିଲି, ଡେଟ୍ ଅଫ ବାର୍ଥ କୁହନ୍ତୁ। ଆଜ୍ଞା, ଡେଟ୍ ଅଫ ବାର୍ଥ ହଉଛି 31 ମେ। ଆଜ୍ଞା, 31 ମେ। 31 ମେ। ଆଜ୍ଞା ଆଜ୍ଞା, 2019। ଆଜ୍ଞା, 6:35 PM। 6:35। ଆଜ୍ଞା ଆଜ୍ଞା, ପ୍ଲେସ୍ କୁହନ୍ତୁ। ପ୍ଲେସ୍ ହଉଛି ଘର ହଉଛି, ଡେଟ୍ ହଉଛି ବାର୍ଥ ହଉଛି କଟକରେ। ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି? ଆଜ୍ଞା ଆଜ୍ଞା, ହରସ୍କର ଦେଖିବା, ଲଗ୍ନ ବିଛା ଲଗ୍ନ, ଲଗ୍ନାଧିପତି ମଙ୍ଗଳ ଅଷ୍ଟମ ସ୍ଥାନରେ ରାହୁ ସହିତ ଯୁକ୍ତ ହୋଇକି ଅଛି। ଟିକେ ରାଗି ରହିବ ପିଲା, ଟିକେ ଅଧିକା କନସେନ୍ଟ୍ରେସନ୍ ଅଭାବ ରହୁଛି ବର୍ତ୍ତମାନ ଯାହା ଦଶା ଚାଲିଛି। ଚନ୍ଦ୍ର ରାଶି ଆପଣଙ୍କର ଚନ୍ଦ୍ରରେ ଚାଲିଛି, କେତୁରେ ବୁଧରେ ଚତୁରରେ ରାହୁ ଚାଲିଛି, ବର୍ତ୍ତମାନ ସମୟ ଟିକେ ଫିକିଲ୍ ରହିବ ପିଲା। ମେଷ ରାଶି ଅଶ୍ୱିନୀ ମେଷ 1/1 ବର୍ତ୍ତମାନ ଯାହା ସମୟ ଚାଲିଛି, 2020 ଡିସେମ୍ବର ପର୍ଯ୍ୟନ୍ତ ପିଲା ଟିକେ ଅସ୍ଥିରତା ରହିବ। ବର୍ତ୍ତମାନ ପିଲା ଛୋଟରୁ ବଡ଼ ହେଉଛି, ଚନ୍ଦ୍ର ଟିକେ ଦୁର୍ବଳ ଅଛି, ସେଥିପାଇଁ ସେ ଅସ୍ଥିରତା ରହୁଛି। ଗୋଟେ ଆପଣ ପ୍ରତିକାର କରନ୍ତୁ, ତାର ବେକରେ ଆପଣ ଗୋଟେ ଲକେଟ୍ କରନ୍ତୁ, ମୁନ୍ ଷ୍ଟୋନ୍ର ଗୋଟେ ଲକେଟ୍ ପିନ୍ଧାନ୍ତୁ। ପ୍ରତ୍ୟେକ ସୋମବାର ଦିନ ଶିବଲିଙ୍ଗରେ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ କଞ୍ଚା କ୍ଷୀର ଚଢ଼ାନ୍ତୁ, 27 ବେଲପତ୍ର ଚଢ଼ାନ୍ତୁ, ବହୁତ ଭଲ ଅଛି ତାର ଫ୍ୟୁଚର, ବହୁତ ଭଲ ଅଛି ତାର ଭାଗ୍ୟ। ତେବେ ବର୍ତ୍ତମାନ ରାଉରକେଲାରୁ ଆଉ ଜଣେ ଯୋଡ଼ି ହୋଇଛନ୍ତି ରାଜଦୀପ। ତେବେ ରାଜଦୀପ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ତେବେ କ'ଣ ରହିଛି ଆପଣଙ୍କ ପ୍ରଶ୍ନ? ନମସ୍କାର ନମସ୍କାର, ସାର୍, ଡେଟ୍ ଅଫ ବାର୍ଥ ହଉଛି 16/9/1992। ସମୟ ହଉଛି ଦିନ ଗୋଟେ ବେଳ। ପରଫେକ୍ଟ ଗୋଟେ। ଆଜ୍ଞା ଆଜ୍ଞା, ଗୋଟେ 2। ପ୍ଲେସ୍ କୁହନ୍ତୁ। ହଁ, ଜନ୍ମସ୍ଥାନ ହଉଛି କଟକ। ଆଜ୍ଞା, ପ୍ରଶ୍ନ କୁହନ୍ତୁ। ପ୍ରଶ୍ନ ହଉଛି ସାର, ଗଭର୍ଣ୍ଣମେଣ୍ଟ ଜବ୍ ହେଲେ ମୁଁ ବହୁତ ଦିନ ଟ୍ରାଏ କରୁଛି, ତ ଗଭର୍ଣ୍ଣମେଣ୍ଟ ଜବ୍ ହବ କି ନାହିଁ? ଆକ୍ଚୁଲି କ୍ୱାଲିଫିକେସନ ତାର ସିଏ ଇଞ୍ଜିନିୟରିଂ ଆଉ MBA ପାସ୍ ଆଉଟ୍ ଅଛି, ତ ଜବ୍ କେମିତି କ'ଣ ରହିବ, ପଇସା କେମିତି କ'ଣ ରହିବ ଫ୍ୟୁଚରରେ? ଠିକ୍ ଅଛି ଆଜ୍ଞା, ହରସ୍କୋପ୍ ଦେଖିବା, ଲଗ୍ନ ବିଛା ଲଗ୍ନ, ଲଗ୍ନାଧିପତି ମଙ୍ଗଳ ଅଷ୍ଟମ ସ୍ଥାନରେ କେତୁ ସହିତ ଯୁକ୍ତ ହୋଇକି ଅଛି, ବହୁତ ଭଲ ଟେକ୍ନିକାଲ ଲାଇନ୍ ପାଇଁ ଇନ୍ଫ୍ଲୁଏନ୍ସ ବହୁତ ଭଲ ରହିବ। ମେଷ ରାଶିର ଲର୍ଡ଼ ମଧ୍ୟ ମଙ୍ଗଳ 8th ହାଉସ୍ରେ କେତୁ ସହିତ ଯୁକ୍ତ ଅଛି, ବହୁତ ଭଲ ଟେକ୍ନିକାଲି ଷ୍ଟ୍ରଙ୍ଗ ରହିବେ ପିଲା। କିନ୍ତୁ ଯଦି ଜବ୍ ବିଷୟରେ ଆପଣ ପଚାରୁଛନ୍ତି, 10th ହାଉସ୍କୁ ଦେଖିବା, 10th ହାଉସ୍ରେ ଲର୍ଡ଼ ସୂର୍ଯ୍ୟ 10th ହାଉସ୍ରେ ପୋଜିସନ୍ ରଖୁଛି, ନବାଂଶର ମଧ୍ୟ ସୂର୍ଯ୍ୟ ବହୁତ ଭଲ କଣ୍ଡିସନ୍ ଅଛି, ସୂର୍ଯ୍ୟ ଧନୁରାଶିରେ ମଙ୍ଗଳ ସହିତ ଯୁକ୍ତ ହୋଇକି ଅଛି, ବର୍ତ୍ତମାନ ଯାହା ସମୟ ଚାଲିଛି, ଚନ୍ଦ୍ର ଦଶାରେ ଶୁକ୍ର ଅନ୍ତର୍ଦଶା ଚାଲିଛି, ବର୍ତ୍ତମାନ ଟିକେ ଲେଟ୍ ଡ୍ୟୁରେସନ୍ ରହୁଛି, 2021 ଅକ୍ଟୋବର ପରେ ପରେ ବହୁତ ଭଲ ଅଛି, ଗଭର୍ଣ୍ଣମେଣ୍ଟ ଜବ୍ ମଧ୍ୟ ଅଛି, ଫ୍ୟୁଚର୍ ବହୁତ ଭଲ ଅଛି, ପ୍ରଫେସନାଲ୍ ଲାଇଫ୍ ବହୁତ ଭଲ ଆସିବ। ବର୍ତ୍ତମାନ ତାଲଚେରରୁ ଅମିତ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି। ତେବେ ଅମିତ, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ତେବେ କ'ଣ ରହିଛି ଆପଣଙ୍କ ପ୍ରଶ୍ନ? ହଁ ସାର୍, ନମସ୍କାର। ନମସ୍କାର, ହ୍ୟାଲୋ,
କୁହନ୍ତୁ ସାର୍, ଡେଟ୍ ଅଫ୍ ବର୍ଥ କୁହନ୍ତୁ ଆପଣଙ୍କର। ହଁ ସାର୍, ଡେଟ୍ ଅଫ୍ ବର୍ଥ ହେଲା 14/10/1987। ଆଜ୍ଞା, ଟାଇମ୍ କୁହନ୍ତୁ। ହଁ, ସ୍ଥାନ ତାଳଚେତ, ଆଉ ଟାଇମ୍ ହେଲା 6:20 ସକାଳ। ପ୍ରଶ୍ନ କୁହନ୍ତୁ। ହଁ ସାର୍, ଆକ୍ଚୁଆଲି ମୁଁ ବିଟେକ୍ କରିକି ଗୋଟେ କମ୍ପାନୀରେ ଜବ୍ କରୁଛି, ପ୍ରାଇଭେଟ୍ କମ୍ପାନୀରେ। ଠିକ୍ ଅଛି, ତ ସେଇ ଜବ୍ରେ ଆକ୍ଚୁଆଲି ମୁଁ ଟିକେ ସେମିତି ସାଟିସ୍ଫାଏଡ୍ ରହୁନି। ତ ଆକ୍ଚୁଆଲି ଏବେ ନେକ୍ସଟ କିଛି ଜବ୍ ଚେଞ୍ଜ କରିକି ଇଏ କରିବି ନା କିଛି ହାୟର ଷ୍ଟଡି କରିବା ପାଇଁ ବି ମୋର ଇଚ୍ଛା ଅଛି, ତ ଭଲ ହେବ ସାର୍ ଟିକେ କହିବେ। ଆଜ୍ଞା ଆଜ୍ଞା, ହରୋସ୍କୋପ୍ ଦେଖିବା ସାର୍, ଆପଣଙ୍କର ଆପଣଙ୍କର କନ୍ୟା ଲଗ୍ନ ମିଥୁନ ରାଶି, କନ୍ୟା ଲଗ୍ନ ମିଥୁନ ରାଶି ଯେହେତୁ ଆପଣଙ୍କର ବୁଧ ବହୁତ ଭଲ କଣ୍ଡିସନରେ ଆପଣଙ୍କର ଅଛି, ସେକେଣ୍ଡ ହାଉସ୍ରେ ଶୁକ୍ର ସହିତ ଯୁକ୍ତ ହେଇକି ଅଛି, ଶୁକ୍ର ବୁଧର କଞ୍ଜକ୍ସନ୍ ହେଉଛି, ବହୁତ ଭଲ ଆପଣଙ୍କର ଏଜୁକେସନ୍ ରହିବ, ପଢ଼ିବା ପାଇଁ ବହୁତ ଭଲ ଇଚ୍ଛା ରହିବ ଆପଣଙ୍କର। ବୃହସ୍ପତି ମଧ୍ୟ ବୁଧକୁ ବହୁତ ଭଲ ଦୃଷ୍ଟି ଦେଉଛି, ବୃହସ୍ପତି ବୁଧର ଆପଣଙ୍କର କଞ୍ଜକ୍ସନ୍, ଯେଉଁ ବୃହସ୍ପତି ବୁଧର ପଜିଟିଭ୍ ଯେଉଁ ରହୁଛି, ପଢ଼ିବା ପାଇଁ ଇଣ୍ଟରେଷ୍ଟ ସବୁବେଳେ ସଦାସର୍ବଦା ଆପଣଙ୍କର ରହିବ। ବର୍ତ୍ତମାନ ଯାହା ସମୟ ଚାଲିଛି, ଟିକେ ଶନିରେ ରାହୁ ଚାଲିଛି, ବର୍ତ୍ତମାନ 2022 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ, ଟିକେ ଅସୁବିଧା ରହୁଛି। ଯାହା ଜବ୍ କରୁଛନ୍ତି ସେ ଜବ୍ରେ ରୁହନ୍ତୁ, ବର୍ତ୍ତମାନ 2022 ମାର୍ଚ୍ଚ ପରେ ପରେ ଭଲ ଜବ୍ ଆସିବ ଆପଣଙ୍କର। ବର୍ତ୍ତମାନ ଏଜୁକେସନ୍ ଆପଣ ଶିକ୍ଷା ଗ୍ରହଣ ପାଇଁ ଆପଣ ଇଣ୍ଟରେଷ୍ଟ ରଖୁଛନ୍ତି, ବହୁତ ଭଲ, ଆଗକୁ ବଢ଼ିପାରିବେ ଆପଣ ଶିକ୍ଷା କ୍ଷେତ୍ରରେ। ଜବ୍ ପାଇଁ ଆପଣ ଦେଖନ୍ତୁ ମାର୍ଚ୍ଚ ପରେ ପରେ, 11 ମାର୍ଚ୍ଚ 2022 ପରେ ପରେ ଆପଣଙ୍କର ବହୁତ ଭଲ ସମୟ ଆସିବ, ଜବ୍ ପାଇଁ ବହୁତ ଭଲ ରହିବ ସେ ସମୟ। ତେବେ ବର୍ତ୍ତମାନ ଖୋର୍ଦ୍ଧାରୁ ନୃସିଂହ ଆମ ସହିତ ଯୋଡ଼ି ହୋଇଛନ୍ତି, ତେବେ ନୃସିଂହ କ'ଣ ରହିଛି ଆପଣଙ୍କ ସମସ୍ୟା, କ'ଣ ରହିଛି ଆପଣଙ୍କ ପ୍ରଶ୍ନ? ନା, ମୁଁ ଗୋଟେ କାମ କରିବାକୁ ଏବେ ଯାଉଛି, ମୋ ସେ କାମ ସଫଳ ହବ ନା ନାହିଁ ମୁଁ ସେଇଟା ଜାଣିବାକୁ ଚାହୁଁଛି, ଆଉ ତାପରେ ଚାକିରି ବାକିରି ବି ଟିକେ ଟେନସନରେ ରହୁଛି ମୁଁ। କୁହନ୍ତୁ ସାର୍, ଡେଟ୍ ଅଫ୍ ବାର୍ଥ କୁହନ୍ତୁ ଆପଣଙ୍କର। ଡେଟ୍ ଅଫ୍ ବାର୍ଥ ହେଲା 14/12/1993। ଆଜ୍ଞା, ହ୍ୟାଲୋ, ଜନ୍ମସ୍ଥାନ ଆପଣଙ୍କର? ଆଜ୍ଞା, ଜନ୍ମସ୍ଥାନ ଜନ୍ମସ୍ଥାନ ହେଲା ଟାଟା। ଟାଇମ୍ କୁହନ୍ତୁ। ଟାଇମ୍ ମନେ ନାହିଁ। ଦିନ ନା ରାତି କହିପାରିବେ? ରାତି, ଦିନ ଦିନ। କେତେଟା ବେଳେ କୁହନ୍ତୁ? ଆଇ ମିନ୍ 7:15 ଦିନ ସକାଳ। ଆଜ୍ଞା, କି ବାର ଥିଲା କହିପାରିବେ? ନା। ଆଜ୍ଞା, ରାଶି କ'ଣ କୁହନ୍ତୁ? ରାଶି ହେଲା ଧନୁ, 21/9। ଆଜ୍ଞା ଆଜ୍ଞା, ଠିକ ଅଛି। ଆଜ୍ଞା, ହରୋସ୍କୋପ୍ ଦେଖିବା, ଆପଣଙ୍କ ପ୍ରଶ୍ନ କ'ଣ ରହିଛି? ପ୍ରଶ୍ନ ହେଲା ଜବ୍ ଫବ୍ ଏମିତି ହଉନି, ତାପରେ ଟିକେ ନାକୁ ଟେନସନ୍ ଅଛି, ଏବେ ଗୋଟେ କାମ କରିବାକୁ ଯାଉଛି, ସେ କାମ ସଫଳ ହବ ନା ନାହିଁ। ଠିକ୍ ଅଛି ସାର୍, ହରୋସ୍କୋପ୍ ଦେଖିବା ଆପଣଙ୍କର, ଆପଣଙ୍କର ଲଗ୍ନ ବିଛ ଲଗ୍ନ, ଲଗ୍ନାଧିପତି ମଙ୍ଗଳ ସେକେଣ୍ଡ ହାଉସ୍ରେ ପୋଜିସନ୍ ରଖୁଛି, ମଙ୍ଗଳ ଚନ୍ଦ୍ରର ଯୋଗ ରହୁଛି, ଚନ୍ଦ୍ର ମାଙ୍ଗଲ୍ୟ ଯୋଗ ଆପଣ ଜାତକ ରହୁଛି, ଯେଉଁଥିପାଇଁ କି ଆପଣ ଅଧିକ ଷ୍ଟେଟ୍ ଫରୱାର୍ଡ଼ ରହୁଛନ୍ତି, ଅଧିକ ଆପଣ ଇଣ୍ଟେଲିଜେଣ୍ଟ ମଧ୍ୟ ରହିବେ। ବର୍ତ୍ତମାନ ଯାହା ସମୟ ଚାଲିଛି, କିଛି କାମ ଆପଣଙ୍କର କରିବାକୁ ଚାହୁଁଛନ୍ତି, ବର୍ତ୍ତମାନ ଟିକେ ସୂର୍ଯ୍ୟ ଦଶାରେ ଶନି ଅନ୍ତର୍ଦଶା ଅଛି, ସୂର୍ଯ୍ୟ ଆପଣଙ୍କର 10th ହାଉସ୍ର ଲର୍ଡ଼, ସୂର୍ଯ୍ୟ ଲଗ୍ନରେ ଶୁକ୍ର ବୁଧ ରାହୁ ସହିତ କଞ୍ଜେକ୍ଟ ରହୁଛି, ବୁଧ ମଙ୍ଗଳ ଚନ୍ଦ୍ର ଅସ୍ତ ଅଛନ୍ତି, ମାନସିକ ଅସ୍ଥିରତା ରହୁଛି, ପ୍ରୋଜେକ୍ସନ୍ ଆପଣଙ୍କର ରହୁଛି। ବର୍ତ୍ତମାନ ଯାହା ସମୟ ଚାଲିଛି, ସୂର୍ଯ୍ୟରେ ଶନି ଅନ୍ତର୍ଦଶା 2020 ଡିସେମ୍ବର ପର୍ଯ୍ୟନ୍ତ ଚାଲିବ, ବର୍ତ୍ତମାନ କୌଣସି ନେଗେଟିଭ୍ ଡିସିସନ୍ ନିଅନ୍ତୁ ନାହିଁ, ବହୁତ ଅସୁବିଧା ହୋଇପାରେ ଆପଣଙ୍କୁ। 2020 ଡିସେମ୍ବର 30 ତାରିଖ ପରେ, 30 ଡିସେମ୍ବର 2020 ପରେ ପରେ ବହୁତ ଭଲ ସମୟ ଆସିବ, ଆପଣ ସେ ସମୟରେ କିଛି କାମ ଆରମ୍ଭ କରିପାରିବେ, ବହୁତ ଭଲ ରହିବ ଆପଣଙ୍କର ଫ୍ୟୁଚର। ନିଶ୍ଚିତ ଭାବେ ବର୍ତ୍ତମାନ ଆମ ସହିତ ଢେଙ୍କାନାଳରୁ ଯୋଡ଼ି ହୋଇଛନ୍ତି ବାବୁଲା ସାମଲ, ତେବେ ବାବୁଲା କ'ଣ ରହିଛି ଆପଣଙ୍କ ପ୍ରଶ୍ନ? ଆମର ଡେଟ୍ ଅଫ୍ ବାର୍ଥ 10/7/1988, ରାତି 3:10 ଜନ୍ମିଥିଲି। 10/7, ହଁ, 10th July 1988। କି ବାର ହବ ସକାଳେ? ଆଜ୍ଞା, ହଁ, ସୋମବାର ହବ ସାର। ଟାଇମ୍ କୁହନ୍ତୁ। 3:10 ରାତି। ପ୍ଲେସ୍ କୁହନ୍ତୁ। ଢେଙ୍କାନାଳ ନେଳପୁରୀ। ପ୍ରଶ୍ନ କରନ୍ତୁ। ମ୍ୟାମ୍, ମୁଁ ଗୋଟେ ପ୍ରାଇଭେଟ୍ କମ୍ପାନୀ ଜବ୍ କରୁଛି, ଡିପ୍ଲୋମା କରିନା। ଆଜ୍ଞା, ଫ୍ୟୁଚର୍ରେ କ'ଣ କେମିତି ମୋର ସେଇଟା ଚାଲିବ ସେ ବିଷୟରେ ଜାଣିବା ପାଇଁ। ଠିକ୍ ଅଛି ସାର୍, ହରୋସ୍କୋପ୍ ଦେଖିବା ଆପଣଙ୍କର, ଆପଣଙ୍କର ଲଗ୍ନ ବୃଷ ଲଗ୍ନ, ବୃଷ ରାଶି ଲଗ୍ନରେ ଚନ୍ଦ୍ର ଶୁକ୍ର ବୃହସ୍ପତିର କଞ୍ଜକ୍ସନ୍ ରହୁଛି, ବହୁତ ଭଲ ଯୋଗ ଆପଣଙ୍କ ରୋହିଣୀ ନକ୍ଷତ୍ର, ବହୁତ ଭଲ ଇଣ୍ଡିଭିଜୁଆଲ ମଧ୍ୟ, ବହୁତ ଭଲ ଆପଣଙ୍କର ପଜିଟିଭିଟି ରହୁଛି ଆପଣଙ୍କ ମନରେ। ବର୍ତ୍ତମାନ ଯାହା ସମୟ ଚାଲିଛି, ବୃହସ୍ପତି ଦଶାରେ ଶନି ଅନ୍ତର୍ଦଶାରେ ବୃହସ୍ପତି ପ୍ରତ୍ୟନ୍ତର ଦଶା ଚାଲିଛି, ଟିକେ ଲେଟ୍ ଡ୍ୟୁରେସନ୍ ରହୁଛି, ଅଧିକା ପରିଶ୍ରମ କରିବା ସତ୍ତ୍ୱେ ଆପଣ ଟିକେ ରେସ୍ପନ୍ସ କମ୍ ଟିକେ ପାଇବେ। ବର୍ତ୍ତମାନ ଯାହା ସମୟ ଆଗକୁ ଆସିବ, ବୃହସ୍ପତିର ବୁଧ ଅନ୍ତର୍ଦଶା 24 ଅଗଷ୍ଟ 2021 ପରେ ପରେ ଆସିବ, ବହୁତ ଭଲ ସମୟ ଆପଣଙ୍କ ପାଇଁ, ବହୁତ ଭଲ ଆପଣ ଜବ୍ କ୍ଷେତ୍ରରେ ରହିବେ, ଯାହା ଜବ୍ କରୁଛନ୍ତି ଯେଉଁଠି ଅଛନ୍ତି ସେଇ ଜାଗାରେ ଆପଣ ତାକୁ ପ୍ରୋସେସ୍ କରନ୍ତୁ, ବହୁତ ଭଲ ରହିବ ଫ୍ୟୁଚର, ସେଇ ଜାଗାରେ ଆପଣ ରୁହନ୍ତୁ, କନ୍ସେନ୍ଟ୍ରେଟ୍ କରନ୍ତୁ କାମରେ, ବହୁତ ଭଲ ଅଛି ଆପଣଙ୍କର ଫ୍ୟୁଚର।
ବର୍ତ୍ତମାନ ଯାଜପୁରରୁ ଦୀପକ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପକ, କ'ଣ ରହିଛି ଆପଣଙ୍କ ପ୍ରଶ୍ନ? ମ୍ୟାଡ଼ାମ ନମସ୍କାର। ନମସ୍କାର ସାର। ନମସ୍କାର। ନମସ୍କାର, କୁହନ୍ତୁ। ଦୀପକ ଦଳେଇ। ଆଜ୍ଞା, କୁହନ୍ତୁ। 10/12/2005। ଆଜ୍ଞା। ଜନ୍ମ ସମୟ ହେଉଛି 3:05। ଦିନ ସକାଳ। ସକାଳ ହେଲେ କିବାର ହବ ଆଜ୍ଞା? ଶନିବାର ହବ। ପ୍ଲେସ୍ କୁହନ୍ତୁ। ଯାଜପୁର। ପ୍ରଶ୍ନ କରନ୍ତୁ। ପ୍ରଶ୍ନ ଯେ ମୋର ସ୍କିନ୍ ପ୍ରୋବ୍ଲେମ କାଇଁ ରହୁଛି ଆଉ ପାଠପଢ଼ା ବିଷୟରେ ଜାଣିବାକୁ ଚାହୁଁଛି। ଆଜ୍ଞା ଆଜ୍ଞା ସାର୍, ହରସ୍କୋପ ଦେଖିବା ଆପଣଙ୍କର। ଆପଣଙ୍କର ଲଗ୍ନ ତୁଳା ଲଗ୍ନ, ଲଗ୍ନାଧିପତି ଶୁକ୍ର 4th ହାଉସରେ ପୋଜିସନ ରଖୁଛି, ଶନିର ପୂର୍ଣ୍ଣ ଦୃଷ୍ଟିରେ ରହୁଛି। ଯେତେବେଳେ ଆପଣଙ୍କର ଲଗ୍ନର ଲର୍ଡ ଶୁକ୍ର ଆପଣଙ୍କର ଶନିର ଦୃଷ୍ଟିରେ ରହୁଛି, ସେତେବେଳେ ଆପଣଙ୍କ ସ୍କିନ୍ ପ୍ରୋବ୍ଲେମ ନିହାତି ରହିବ। ସ୍କିନ୍ ପ୍ରୋବ୍ଲେମ ମଧ୍ୟ ଆମେ ବୁଧଠୁ ଦେଖିବା ଉଚିତ। ବୁଧ ମଧ୍ୟ ଆପଣଙ୍କ ଜାତକରେ ଟିକେ ୱିକ୍ ଅଛି। ଆପଣଙ୍କ ହରସ୍କୋପରେ ଚନ୍ଦ୍ର ରାହୁର କଞ୍ଜକ୍ସନ୍ ହେଉଛି, ଚନ୍ଦ୍ରଗ୍ରହଣ ଅଛି 6th ହାଉସରେ। ଆପଣଙ୍କୁ ଥଣ୍ଡା ସ୍କିନ୍ ପ୍ରୋବ୍ଲେମ ନିହାତି ରହିବ। ବର୍ତ୍ତମାନ ସମୟ ଯାହା ଚାଲିଛି, ବୁଧରେ ରାହୁ ଅନ୍ତର୍ଦ୍ଦଶା ଚାଲିଛି, ବର୍ତ୍ତମାନ 2022 ନଭେମ୍ବର ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ଆପଣ ଗୋଟେ ପ୍ରତିକାର କରନ୍ତୁ, ପ୍ରତ୍ୟେକ ସୋମବାର ଦିନ କଞ୍ଚା କ୍ଷୀର ଶିବଲିଙ୍ଗରେ ଆପଣ ଆପଣଙ୍କ ନାମଗୋତ୍ରରେ ଚଢ଼ାନ୍ତୁ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣ ମଧ୍ୟ ଜପ କରନ୍ତୁ। ତ୍ରୟମ୍ବକମ୍ ଯଦା ମୈଷଗନ୍ଧିଂ ପୃଷ୍ଟିବର୍ଦ୍ଧନମ୍ ଉର୍ବାରୁକମ୍ ଇବନ୍ଦନା ମୃତ୍ୟୁର ମୁଖ୍ୟ ମହାମୃତା, ଏହାକୁ 27 ଥର ଜପ କରନ୍ତୁ। ବହୁତ ଭଲ ଆସିବ ଆପଣଙ୍କର ଭବିଷ୍ୟତ। ତେବେ ଡକ୍ଟର ସାର୍, ଯାହା ଆମର ବିଦ୍ୟାର କାରକ ଗ୍ରହ କିଏ, ବୁଦ୍ଧିର କାରକ ଗ୍ରହ କିଏ? ଆଜ୍ଞା, ଯାହା ଆମେ ବର୍ତ୍ତମାନ ଚର୍ଚ୍ଚା କଲେ, ବିଦ୍ୟାର କାରକ ବୃହସ୍ପତି ଏବଂ ବୁଦ୍ଧିର କାରକ ବିଦ୍ୟାର କାରକ ବୃହସ୍ପତି ଏବଂ ବୁଦ୍ଧିର କାରକ ବୁଧ। ବୃହସ୍ପତି ବୁଧ ଯଦି ଜାତକରେ ବହୁତ ଭଲ ରହିବେ, ତାହେଲେ ଗୋଟେ ଇଣ୍ଡିଭିଜୁଆଲ ଯାହା ପଡ଼ିଥାଏ ତାହା ମଧ୍ୟ ତା'ର ରିଟର୍ନ ହୋଇଥାଏ। ବୃହସ୍ପତି ଗୋଟେ ପ୍ଲାନେଟ୍, ଯଦି ଆପଣଙ୍କ ଜାତକରେ ବହୁତ ଭଲ ଅଛି, ତାହେଲେ ଯାହା ଆପଣ ପଢ଼ିଲେ ତାହା ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କର ମନେ ରହିଥାଏ। ଯାହାକି ଯେମିତିକି ଆପଣ ଗୋଟେ ଜିନିଷ ପଢ଼ୁଛନ୍ତି, ଗୋଟେ ବହିରେ ଆପଣ ପଢ଼ୁଛନ୍ତି, ଗୋଟେ କୋଡ୍ ଆପଣ ବହୁତ ଦିନ ପର୍ଯ୍ୟନ୍ତ ମନେ ରହିବ, ମେମୋରି ବହୁତ ସାର୍ପ ରହିବ। ଯଦି ବୁଧ ଆପଣଙ୍କର ବହୁତ ଭଲ ଥିବ, ଶୁକ୍ର ଯଦି ବହୁତ ଭଲ ଆପଣଙ୍କର ରହିବ, ଆପଣଙ୍କର ସ୍କିଲ୍ ବହୁତ ଭଲ ରହିବ, 3rd ହାଉସ୍ ମଧ୍ୟ ଷ୍ଟ୍ରଙ୍ଗ ରହିବା ଦରକାର। ଯଦି ଆପଣଙ୍କ ଜାତକରେ ବୁଧ ବୃହସ୍ପତି ଶୁକ୍ର ବହୁତ ଭଲ ଅଛି, ତାହେଲେ ଆପଣ ଏଜୁକେସନ୍ ଫ୍ୟୁଚର୍ରେ ବହୁତ ଭଲ ରହିବ, କ୍ୟାରିୟର୍ ମଧ୍ୟ ଆପଣଙ୍କର ବହୁତ ଭଲ ଆସିଥାଏ। ତେବେ ବର୍ତ୍ତମାନ କଟକରୁ ଯୋଡ଼ି ହୋଇଛନ୍ତି ସୁଦୀପ ଆମ ସହିତ। ସୁଦୀପ, କ'ଣ ରହିଛି ଆପଣଙ୍କ ପ୍ରଶ୍ନ? ସାର୍ କୁହନ୍ତୁ, ଡେଟ୍ ଅଫ୍ ବାର୍ଥ କୁହନ୍ତୁ। ସାର୍, ଡେଟ୍ ଅଫ୍ ବାର୍ଥ ମୋର ହଉଛି 20/2/1966, ରାତି 3:54 ଜନ୍ମ। ସକାଳ କି ବାର ଥିଲା ସାର୍? ସକାଳ ରବିବାର। ପ୍ଲେସ୍ କୁହନ୍ତୁ। ରବିବାର। ପ୍ଲେସ୍ କୁହନ୍ତୁ ସାର୍, ଜନ୍ମସ୍ଥାନ? ଜନ୍ମସ୍ଥାନ କଟକ ସାର୍, ବକ୍ସି ବଜାର। ଆଜ୍ଞା, ପ୍ରଶ୍ନ କୁହନ୍ତୁ ସାର୍। ବକ୍ସି ବଜାର କଟକ, ଜନ୍ମସ୍ଥାନ, ଜନ୍ମ ତାରିଖ 20/2/1966। ଆଜ୍ଞା ଆଜ୍ଞା, 3:54 ସାର୍, ଆପଣ ପ୍ରଶ୍ନ କରନ୍ତୁ। ମୋର ସାର୍ କ'ଣ ଫ୍ୟୁଚର ଆଉ ନିକଟ ଭବିଷ୍ୟତ କେମିତି କଟିବ? ଆଜ୍ଞା, ଫ୍ୟୁଚର କ'ଣ ଆଜ୍ଞା ସ୍ପେଶିଆଲି ଜାଣିବେ ଆପଣ? ଫ୍ୟୁଚର କିଛି ସାର ମୋର ତ ଭଲ ପଡ଼ୁନି ଆଉ, ସବୁ ଖାଲି ବିଘ୍ନ। ଠିକ୍ ଅଛି ଆଜ୍ଞା, ହରସ୍କୋପ ଆଜ୍ଞା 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 ସାର୍, ହରସ୍କୋପ ଦେଖିବା ଆପଣଙ୍କର। ଆପଣଙ୍କର ଲଗ୍ନ ଧନ ଲଗ୍ନ, ଲଗ୍ନାଧିପତି ବୃହସ୍ପତି ଆପଣଙ୍କର ରାହୁ ସହିତ ଯୁକ୍ତ ଅଛି 6th ହାଉସରେ, ସେଥିପାଇଁ ଆପଣ ଷ୍ଟ୍ରଗଲ୍ କରୁଛନ୍ତି। ଆପଣଙ୍କର ମଧ୍ୟ ଗୋଲ୍ ଯୋଗ ଅଛି, ଆପଣଙ୍କ ଜାତକରେ ଚନ୍ଦ୍ର ସୂର୍ଯ୍ୟ ବୁଧ ମଙ୍ଗଳ ଶନିର କଞ୍ଜକ୍ସନ୍ ନେଉଛି, 5ଟା ଗ୍ରହର କଞ୍ଜକ୍ସନ୍ ନେଉଛି 3rd ହାଉସରେ, ଯେଉଁଟାକି ଟିକେ ନେଗେଟିଭ୍ ଯୋଗ। ଆପଣ ଟିକେ ଅମାବାସ୍ୟା ପାଖାପାଖି ଜନ୍ମ ହୋଇଛନ୍ତି, ଚନ୍ଦ୍ର ମଙ୍ଗଳ ବୁଧ ଆପଣଙ୍କ ଜାତକରେ ଅସ୍ତ ଅଛି, ସେଥିପାଇଁ ଦେଖିଚାହିଁ ଆପଣ ଡିସିସନ୍ ନେବା ଦରକାର। କାହିଁକି ନା ଆପଣ ଯାହା କରିବେ ନେଗେଟିଭ୍ ହେଇଥାଏ। ବର୍ତ୍ତମାନ ସମୟ ଯାହା ଚାଲିଛି, ଶନି ଦଶାରେ ବୃହସ୍ପତି ଅନ୍ତର୍ଦ୍ଦଶା ଚାଲିଛି, ଜାତକରେ ଶନି 2nd/3rd ହାଉସର ଲର୍ଡ, ବୃହସ୍ପତି ମଧ୍ୟ ଆପଣଙ୍କର ଲଗ୍ନାଧିପତି 4th ହାଉସର ଲର୍ଡ, ଟିକେ ଆପଣଙ୍କୁ ଡିସିସନ୍ ଟିକେ ଠିକ୍ରେ ନିଅନ୍ତୁ, କାହିଁକି ନା ଆପଣ ବହୁତ ବଡ଼ ଲସ୍ ହେଇଯାଇପାରେ। ବର୍ତ୍ତମାନ ସମୟ ଆସିବ ବୁଧ ଦଶା, ବୁଧ ଆପଣଙ୍କର ସେପ୍ଟେମ୍ବର 21 2021 ସେପ୍ଟେମ୍ବର 20 ତାରିଖରୁ 20
ସେପ୍ଟେମ୍ବର 2021 ପରେ ପରେ ଆପଣଙ୍କର ବହୁତ ଭଲ ସମୟ ଆସିବ, କ୍ୟାରିୟର ମଧ୍ୟ ବହୁତ ଭଲ ରହିବ, ଟିକେ ବିଜନେସ୍ ପାଇଁ ବହୁତ ଭଲ ରହିବ, କିନ୍ତୁ କମ୍ ଇନଭେଷ୍ଟ କରିକି ବିଜନେସ୍ ଆପଣ କରନ୍ତୁ, ବହୁତ ଭଲ ଅଛି ଫ୍ୟୁଚର। ଆପଣ ଗୋଟେ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗରରେ ଗୋଟେ ପାନ୍ନା ପିନ୍ଧନ୍ତୁ 5 କ୍ୟାରେଟ୍ର, ବହୁତ ଭଲ ରହିବ। ବୁଧବାର ଦିନ ଗଣେଶଙ୍କୁ ମଧ୍ୟ ଆପଣ ଗଣେଶଙ୍କ ବିଜ ମନ୍ତ୍ର ଜପ କରିପାରିବେ, ଓଂ ବକ୍ରତୁଣ୍ଡାୟ ହୁଂ ଫଟ୍ ନମକୁ ଜପ କରନ୍ତୁ, ବହୁତ ଭଲ ଅଛି ଫ୍ୟୁଚର ଆପଣଙ୍କର। ନିଶ୍ଚିତ ଭାବେ ଆଜିର ବିଷୟବସ୍ତୁ ଯାହା ଥିଲା ଶିକ୍ଷା ଏଜୁକେସନ୍, ତେବେ କ'ଣ ସମସ୍ୟା ରହିଥିଲା ଆମର ଜ୍ୟୋତିର୍ବିଦ ଡକ୍ଟର ରାଜକିଶୋର ପାଣି ଆମକୁ ଆପଣଙ୍କ ପ୍ରଶ୍ନର ଯାହା ସମସ୍ୟାର ସମାଧାନ ଦେଉଥିଲେ। ଏବେ ସମୟ ସରିଛି, ଆସନ୍ତାକାଲି ପୁଣି ଥରେ 7:30 ରେ କେବଳ ଦର୍ଗସ୍ .in ରେ। ନମସ୍କାର।